ସାହାଯ୍ୟ ସହଯୋଗ ପାଇନୁ। କ'ଣ ସବୁ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବାର ଅଛି? ଆଜି ଆମର ଆଲୋଚନା ଅଛି ସାଙ୍ଗଠନିକ କାର୍ଯ୍ୟକ୍ରମକୁ କେମିତି ସୁଦୃଢ଼ କରିବା ଏବଂ ସାଙ୍ଗଠନିକ ସୁଦୃଢ଼ କରିବା ସହିତ ସରକାରଙ୍କ ପାଖରେ ଆମେ କେମିତି ଆମର ଦାବି ହାସଲ କରିବା ପାଇଁ ଆମେ ଯେ ଚେଷ୍ଟା କରିବା ଏବଂ ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଗୋଟିଏ ବଡ଼ ଆନ୍ଦୋଳନ କରିବା ପାଇଁ ପିଲାମାନଙ୍କ ମନରେ ଆଶା ବାନ୍ଧିଲାଣି। ଯଦି ସରକାର ନ କରୁଛେ, ଆମେ ଜୋର ଜୋର ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଉଠେଇ ଦେବୁ। ସରକାର କେବଳ ଆମକୁ ବ୍ୟବହାର କରି ଜାଣିଛନ୍ତି ତାଙ୍କର ବିଭିନ୍ନ ସମୟରେ ବା ନ୍ୟାସନାଲ୍ ଦାବି ସେଇ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କରିବେ। କେତେ କର୍ମକର୍ତ୍ତା ଆଜି ସାମିଲ ଅଛନ୍ତି? ଆଜିର ଏ ଯେଉଁ ଆଲୋଚନା ବୈଠକରେ କେତେ କର୍ମକର୍ତ୍ତା ସାମିଲ ଅଛନ୍ତି? ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାରା ରାଜ୍ୟରୁ ଆସୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମର ଯେଉଁ ଛୋଟ ଛୋଟ ଫେଡେରେସନ୍ ରହିଛି, ହ୍ୟାଣ୍ଡିକ୍ରାଫ୍ଟ ଆସୋସିଏସନ୍ ହଉ, ଅଟୋ ଟ୍ୟାକ୍ସି ଆସୋସିଏସନ୍, ସବୁ ବଡ଼ ଗାଡ଼ି ଆସୋସିଏସନ୍, ପ୍ରାୟ ସମସ୍ତେ ବର୍ତ୍ତମାନ ଏଠି ଆସି ପହଞ୍ଚିଲେ ଏବଂ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ମଧ୍ୟ କନସେଣ୍ଟ ଦେଇଛନ୍ତି। ଆମେ ଆଗାମୀ ଦିନରେ ଆମ କାର୍ଯ୍ୟକ୍ରମରେ ସାମିଲ ହେବୁ। ମୋ ନାଁ ଚୈତନ୍ୟ କୁମାର ସାହାଣୀ, ଓଡ଼ିଶା ମଟର ଚାଳକ ସଂଘ ରାଜ୍ୟ ଉପସଭାପତି। ଦୀର୍ଘ ଦିନ ଧରି, ବିଗତ 10 ବର୍ଷ ହେଲା, 147 ବିଧାୟକ ଏବଂ 22 ଏମ୍ପିମାନଙ୍କୁ ଆମ ଦାବିପତ୍ର ତାଙ୍କର ନିବାସରେ ପ୍ରଦାନ କରାଯାଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ସବୁ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ, ଆର୍ଟିଓଙ୍କୁ, ସବୁ ଜାଗାରେ ଆମର ସମସ୍ତ ପ୍ରକାର ଦାବିପତ୍ର ପ୍ରଦାନ କଲା ପରେ ଆଜି ପର୍ଯ୍ୟନ୍ତ ଆଶାନୁରୂପ କୌଣସି ଫଳପ୍ରଦ 1%ର ଆମକୁ ଏତିକି ଆଗକୁ ଆଗେଇ ନେଇଯିବାର ମୁଖ୍ୟ ସୂତ୍ରଧାର ଲୋକ ଯଦି ଆଜି ଦେଶ ପାଇଁ ଏତିକି ଅବହେଳିତ ଅଛି, ତାହେଲେ ଆଶା କରାଯାଏ ଦେଶ ପୁରା ଦେଶ 72 ବର୍ଷ ସ୍ୱାଧୀନ ପରେ ବି ଆଜି ପରାଧୀନ ବାଗି ଲାଗୁଛି। ଆମ ପ୍ରଥମ ଡିମାଣ୍ଡ ଅଛି ଡ୍ରାଇଭରମାନଙ୍କ ପାଇଁ ଟ୍ରାନ୍ସପୋର୍ଟର ନୂଆ ନିୟମ ଲାଗୁ କରି ଆଉ ସେଥିରେ ଗୋଟେ ଚାଳକ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ଆଉ ସେଇ ଚାଳକ ପାଣ୍ଠି ଜରିଆରେ ଓଡ଼ିଶା ରାଜ୍ୟରେ ଥିବା ସମସ୍ତ ଡ୍ରାଇଭରମାନଙ୍କୁ ସେଥିରୁ ବିଭିନ୍ନ ପ୍ରକାର ଯେମିତି ଋଣ କରି ସେଥିରୁ ବିଭିନ୍ନ ପ୍ରକାର ସରକାର ସୁବିଧା ଯୋଗାଇ ଦେବା ପାଇଁ ଆମେ ବାରମ୍ବାର ପ୍ରୟାସ କରୁଛୁ। ଆଜି ବି ପ୍ରୟାସ ଜାରି ଅଛି। ଯଦି ଆଜିର ଆଜି ଆମେ ଏଠାରେ ବୈଠକରେ ବସିଛୁ, ଏଥିରେ ଆମେ ନିଶ୍ଚିତ ଗୋଟେ ଏମିତି କିଛି ନିର୍ଣ୍ଣୟ ନେବୁ। ଆଗାମୀ ଦିନରେ ସରକାରଙ୍କୁ ଯେଉଁ ବିଭିନ୍ନ ପ୍ରକାରର ଭୋଟ, ଏବେ ପଞ୍ଚାୟତ ଇଲେକ୍ସନ୍ ବି ଆସୁଛି, ଆଉ ସେଥିରେ ମୁଖ୍ୟ ଆମର ଯେକୌଣସି ଗାଡ଼ି ଭାଇମାନଙ୍କର, ଗାଡ଼ି ଚାଳକମାନଙ୍କର ମୁଖ୍ୟ ରୋଲ୍ ଥାଏ।